ଆମର ପୋଷେ କୁଟୁମ୍ବ ପେଟ ପୋଷିବାକୁ ଆପଣାଇଛନ୍ତି କଳିକ ବୃତ୍ତି ଶହେ ବର୍ଷର ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଏମାନେ ପିଢ଼ି ପରେ ପିଢ଼ି ଧରି ତିଆରି କରୁଛନ୍ତି ତମ୍ବା ନାଗ ମୂର୍ତ୍ତି କିନ୍ତୁ କଞ୍ଚାମାଲର ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ଏବେ ହତାଶ କାରିଗର ପରିବାର ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଗୁଡ଼ଭେଲିପଦର ଗାଁ ତମ୍ବା ନାଗ ତିଆରି ପାଇଁ ଏହି ଗାଁ ବେଶ ପ୍ରସିଦ୍ଧି ଲାଭ କରିଛି ଗୁଡ଼ଭେଲିପଦର ଓଡ଼ିଶାର ଏକମାତ୍ର ଗାଁ ଯେଉଁଠି ଏଭଳି ତମ୍ବା କାରିଗରୀ ଆଜି ଯାଏ ବଞ୍ଚି ରହିଛି ଗ୍ରାମର ପାଖାପାଖି 15 ପରିବାର ମୂର୍ତ୍ତି ତିଆରିରେ ନିୟୋଜିତ ଅଛନ୍ତି ଏମାନେ ସମସ୍ତେ କଂସାରୀ ବା ମହାରଣା ସମ୍ପ୍ରଦାୟର ତମ୍ବା ନାଗ ମୂର୍ତ୍ତି ତିଆରିକୁ ଏମାନେ ପେଶା ଭାବେ ଆପଣାଇ ପରିବାର ପ୍ରତିପୋଷଣ କରିଥାନ୍ତି ପିଢ଼ି ପରେ ପିଢ଼ି 100 ବର୍ଷ ଧରି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଏହି କାରିଗରମାନେ ପ୍ରାୟ ମୋତେ ଦେଖିଲେ 50 ବର୍ଷ ହେଲା ମୁଁ 30 ବର୍ଷ ହେଲା କାମ କଲି ମୋ ବାପା ମାଙ୍କର ଅମଳରୁ ସେ ତିଆରି ଚାଲିଛି ସେମାନେ ବନାବା ହେବା 60-70 ବର୍ଷ ହେଇଗଲାଣି କୁଆଡ଼େ ବିକ୍ରି ହେଉଛି ବଡ଼ ଫେମସ୍ ଶିବ ମନ୍ଦିରମାନଙ୍କୁ ସବୁଆଡ଼େ ଲାଗୁଛେ ଅର୍ଡ଼ର୍ କଲେ ବରଗଡ଼ଟା ବନେଇ ଦେଉଛୁ ଆଉ ବାହାର ସାଇଡ଼୍ ବି ଯାଉଛି କଟକ ଯାଜପୁର ଭୁବନେଶ୍ୱର ବାରିପଦା ବାଲେଶ୍ୱର ସବୁଆଡ଼େ ଯାଉଛି ଓଡ଼ିଶା ବାହାର ବି ଯାଉଛି ସୁସାଇଡ୍ କରିଦେତା ଘରେ ମାନେ ଦୁଇ ପଇସା ଲାଭ ହେତା ଚଳିପାରୁଥିଲା 40 ବର୍ଷ କେମିତି ଗଲେ ଏନ୍ତା ପତ୍ର ଆମେ କାଟିକି ନଳୀ କରିବୁ ନଳୀ କରି ସାରିକି ରଙ୍ଗ ଭରମୁ ଏନ୍ତା ସରମୁ ଖଞ୍ଜମୁ ଗୋଟା କରିକି ନାଗ ଠିଆ କରମୁ ହିନ୍ଦୁ ଧର୍ମରେ ଶୈବପୀଠ ମାନଙ୍କରେ ତମ୍ବା ନାଗମୂର୍ତ୍ତିର ବେଶ ଗୁରୁତ୍ୱ ରହିଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସମେତ ଓଡ଼ିଶା ଦିଲ୍ଲୀ ମୁମ୍ବାଇ କୋଲକାତା ମଧ୍ୟପ୍ରଦେଶ ଛତିଶଗଡ଼ ଆନ୍ଧ୍ରପ୍ରଦେଶର ଅନେକ ଶିବାଳୟରେ ଏଠାରୁ ନିର୍ମିତ ତମ୍ବା ନାଗ ଶୋଭା ପାଉଛି ଏହି ଗାଁରେ ତମ୍ବା ନାଗମୂର୍ତ୍ତି ବ୍ୟତୀତ ତ୍ରିଶୂଳ ଡମ୍ବରୁ ମଧ୍ୟ ତିଆରି ହୋଇଥାଏ ମୂର୍ତ୍ତି ତିଆରି ପାଇଁ ଆବଶ୍ୟକୀୟ କଞ୍ଚାମାଲ ସମ୍ବଲପୁରର ରେଙ୍ଗାଲିରୁ ଆସିଥାଏ ତମ୍ବା ଚଦରକୁ ଉତ୍ତପ୍ତ କରି କାରିଗର ଏହାକୁ ଭିନ୍ନ ଭିନ୍ନ ଆକାରର ମୂର୍ତ୍ତି ତିଆରି କରିଥାନ୍ତି କିନ୍ତୁ କଞ୍ଚାମାଲର ଅତ୍ୟଧିକ ଦର ବୃଦ୍ଧି କାରିଗରଙ୍କ ପାଇଁ ବର୍ତ୍ତମାନ କାଳ ସାଜିଛି ପରିଶ୍ରମ ଅନୁସାରେ କାରିଗରଙ୍କୁ ମିଳୁନି ଉଚିତ ପାରିଶ୍ରମିକ ଫଳରେ ବୃତ୍ତିକୁ ନେଇ ପରିବାର ପ୍ରତିପୋଷଣ କରିବାରେ ବିଫଳ ହେଉଛନ୍ତି ଏହି କାରିଗରମାନେ ପ୍ରୋବ୍ଲେମ ହେଉଛି ଜଣେ ମନକୁଲି ରେଟ୍ କରୁଛନ୍ ଜଣେ ଆଣୁଛନ୍ ରେଙ୍ଗାଲିରେ ସେଟା ମନକୁଲି ରେଟ୍ ହେଉଛି ଯେନ୍ଟାକି ତାମାନେ ଯାହା ରେଟ୍ ବୋଇଲେ ତାହା ଆମେ ଏଇଟା ହେଉଛୁ ଆଉ ତାପରେ ଆମେ ଷ୍ଟକ୍ ରଖବାର୍ ଲାଗି କିଛି ଆମର ପାଖରେ ଫାଇନାନ୍ସିଆଲ ଟ୍ରବୁଲ୍ ଅଛି ମାନେ ବିକ୍ରି ଆମର କରବାରଟା ବହୁତ ତକଲିଫ ହେଉଛି ହଉଛେ ବିକ୍ରି କାହାରି ପାଖରେ ଷ୍ଟକ୍ ନାଇଁ ରହିବା ବାକି ଷ୍ଟକ୍ ଆମର ପାଖରେ ରଖବାକେ ପଡ଼ୁଛି ସେ ଯେନ୍ ମାସେ ଦୁଇ ମାସ ଯେନ୍ ସିଜନ୍ ରହୁଛି ସେତିକି ଦିନ ତ ଷ୍ଟକ୍ ରଖବାକେ ପଡ଼ୁଛି ଆମର ପାଖରେ ଫାଇନାନ୍ସିଆଲ ଟ୍ରବୁଲ୍ ବହୁତ ହେଉଛି ମାନେ ମଡର୍ଣ୍ଣାଇଜ୍ କରିକିରି ତାକି କେମିତି କିରି ଶୀଘ୍ର ହେବା ସେଟା ଯଦି ସରକାର ପଦକ୍ଷେପ ନେତେ ବୋଲେ ଆମେ ଉପକୃତ ହେବୁ ବୃତ୍ତିକୁ ବଞ୍ଚାଇ ରଖିବାକୁ ସରକାରୀ ପ୍ରୋତ୍ସାହନ ଆଶା କରିଛନ୍ତି କାରିଗରମାନେ ଯଦି ଏହି କାରିଗରମାନଙ୍କୁ କିଛି ସରକାରୀ ସହାୟତା ମିଳିପାରିବ ତେବେ ବିଲୁପ୍ତିର ପାଦଦେଶରେ ଥିବା ଏହି ପୁରାତନ କଳା ବଞ୍ଚି ରହିପାରିବ କଣ୍ଟାମାଲରୁ ରାଜେଶ କୁମାରଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।